भाई मैंने टिकट ताली हो पुष्पांजलि ଚା ପାଇଁ ତ ବହୁତ ଭଲ। ସେଇ ଦୌଡ଼ି ଭିଡ଼ିଆ କଲେ ତ ତାପରେ ପ୍ରାଇଜ ଦେଲେ ଏଇ ସନଫିଷ୍ଟ ମେରିଲାଇଟ୍ ବିସ୍କୁଟ ନର୍ମାଲ ଅଛି ବେଶୀ ମିଠା ନାହିଁ ନର୍ମାଲ ମିଠା ଅଛି ତେଣୁ ଭଲ ଲାଗୁଛି ସେଥିପାଇଁ ମାନେ ଯଦି ବେଶୀ ସୁଗାର ଯାହାର ବି ନଥିବ ସେ ଖାଇବେନି ଚଳିବ ସ୍ମୁଥ ଅଛି ବି ବିସ୍କୁଟଟା ବହୁତ ଭଲ ବି ଲାଗୁଛି ମାନେ ପ୍ରତି ଘର ପାଇଁ ତ ଦରକାର ଯେଉଁ ଅଲଗା ବିସ୍କୁଟ ଅପେକ୍ଷା ଏଇଟା ବହୁତ ସ୍ମୁଥ ଲାଗୁଛି ଆଉ ଚା'ରେ ହିଁ ବହୁତ ଭଲ ଲାଗିବ ଏ ବିସ୍କୁଟ ସନଫ୍ରାଇଟ୍ ମେରିଲାଇଟ୍ ସେଇ ସନଫ୍ରାଇଟ୍ ମେରିଲାଇଟ୍ର ଆସନ୍ତୁ ଶୋ ଦେଖନ୍ତୁ ଶୋରେ ଭାଗ ନିଅନ୍ତୁ ଆଉ ସନଫ୍ରାଇଟ୍ ମେରିଲାଇଟ୍ ଖାଆନ୍ତୁ जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।